ସାଙ୍ଗ ମାନେ ଆଉ ଆଜି ତ ଜସ୍ମିତା ମକର ସଂକ୍ରାନ୍ତି ବୋଲି ଆଜି ମକର ସଂକ୍ରାନ୍ତି ଆଜି ଆଜି ନା କାଲି ଜସ୍ମିତା କାଲି ମକର ସଂକ୍ରାନ୍ତି କାଲି ଜସ୍ମିତାଙ୍କର ଡିମାଣ୍ଡ ଅଛି ତାଙ୍କ ବାପ ଘରକୁ ଯିବେ ଆଉ ଚାଲନ୍ତୁ ପ୍ରାୟ ଗାଡ଼ି 6 ମାସ ହେଲା ଧୁଆ ଯାଇ ନାହିଁ ଜସ୍ମିତାଙ୍କୁ ରହିଲା ଯେ ମୁଁ କହିଲି କହିଲେ ବାପ ଘରକୁ ଯିବା ଠିକ୍ ଅଛି ଗାଡ଼ିଟା ଧୁଆ କହିଲେ 50 ଟଙ୍କା ପଡ଼ୁ ଯଦି ଆପଣ ବାଲ୍ଟିଟା ନେଇକି ଯଦି ଗାଡ଼ିଟା ଧୋଇଦେବେ ବାଇକ୍ଟା ତାହେଲେ ମୁଁ ଶ୍ୱଶୁର ଘରକୁ ଯିବା ପାଇଁ ରାଜି ଯଦି ନ ଧୋଇବା ଆମେ ଶ୍ୱଶୁର ଘରକୁ ଯିବାନି ନା କି ସାଙ୍ଗ ଠିକ୍ କହିଲା ଚାଲନ୍ତୁ ଯଦି ଆମ ମୋ ସାଥିରେ ଆପଣଙ୍କର ମତାମତ ଅଛି ତାହେଲେ ଜସ୍ମିତା ଗାଡ଼ି ଧୋଉଛନ୍ତି ନାହିଁ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟା ଦେଖିବା ଚାଲନ୍ତୁ ଆଉ ଗାଡ଼ିଟା କେମିତି ସିଚୁଏସନ୍ ଅଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ ହ୍ୟାଲୋ ଭାଇ ନମସ୍କାର ଜୟ ଜଗନ୍ନାଥ ଆଉ ସାଙ୍ଗମାନେ କେମିତି ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ମୁଁ ବି ବହୁତ ଭଲରେ ଅଛି ଆଉ ସାଙ୍ଗମାନେ ଏମିତି ଖୁସିରେ ଥାନ୍ତୁ ଏମିତି ବିନ୍ଦରେ ଥାଆନ୍ତୁ ଆଉ ସମସ୍ତଙ୍କ ଏମିତି ଖୁସିରେ ଥାଆନ୍ତୁ ଆଉ ଚାଲନ୍ତୁ ଆଜି ଆଗେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା ଜସ୍ମିତାର ପୁଅ କୁ ନେଇକି ଗୋଟେ ବ୍ଲଗ୍ ହବ ଆଜି ଯୋଉ ଆମ ଫ୍ୟାମିଲି ମିନି ଫ୍ୟାମିଲି ବେଶୀ ବଡ଼ ନୁହେଁ ଚାଲନ୍ତୁ ଜସ୍ମିତା କ'ଣ କରୁଛନ୍ତି ସକାଳୁ ସକାଳୁ ଦେଖିଦେବା ଆଜି ଥଣ୍ଡା ପାଗ ତ ବହୁତ ଥଣ୍ଡା ଆସିକି ନାଇଁ ମେସିକି ନଅଟା 9:30 ଟାଏ ବସିଲା ହିଁ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ କରିବା ଏ ଦେଖ ଜସ୍ମିତା ତାଙ୍କର ଗୋଟେ ନାଇଟ୍ ଗୋଳ ଦେଇ ସେ କଟର ଲାଗି ପଡ଼ିଛନ୍ତି ତାଙ୍କ କାମର ଆଉ ସାଙ୍ଗମାନେ ଚାଲନ୍ତୁ ଆଜି ଦିନଟା କେମିତି କଟୁଛୁ କ'ଣ କରୁଛୁ ଆଜି ଦିନଟା ଆମକୁ ଦେଖିବା ଆଉ ତ ଏମିତି ସାଙ୍ଗମାନେ କାମ ବ୍ୟସ୍ତତା ରହିଥିବା ଭିତରୁ ବ୍ଲଗ୍ କଣ୍ଟିନ୍ୟୁ ଆଣିହେଉ ନାହିଁ ସାଙ୍ଗମାନେ ଦୟାକରି ଆମକୁ କ୍ଷମା କରିବେ ଆଉ ବ୍ଲଗ୍ ତ ଆମେ କଣ୍ଟିନ୍ୟୁ ଆଣିପାରୁନୁ ଯେହେତୁ ଟିକେ ପ୍ରୋବ୍ଲେମ୍ ରହୁଛୁ ଆଉ ପ୍ରୋବ୍ଲେମ୍ଟା ସଲ୍ଭ କଲା ଧୀରେ ଧୀରେ ଆମେ କଣ୍ଟିନ୍ୟୁ ବ୍ଲଗ୍ ଆଣିବା ଆଉ ସାଙ୍ଗମାନେ ଆମ ଭିଡ଼ିଓ କେମିତି ଭଲ ପାଇବା ଦୁଇଥର ଦିଅନ୍ତୁ ସର୍ଟ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛୁ ଲଙ୍ଗ୍ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କୁ ଭଲ ପାଇବା ଯୋଗୁଁ ଆମେ ଆଜିକି 38,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ 40,000 ସବସ୍କ୍ରାଇବର ଯେମିତି କମ୍ପ୍ଲିଟ୍ ହେବ ଆପଣଙ୍କ ଉପରେ ଭରସା ଅଛି ଆଉ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଚାଲନ୍ତୁ ଆଜି ବ୍ଲଗ୍ଟା ମାନେ ମୁଁ ପଳେଇ ଆଇଲି ଗାଡ଼ି ପାଖକୁ ପୁଅ କେମିତି କାନ୍ଦି କାନ୍ଦି ଆସୁଛି ଦେଖନ୍ତୁ ସେମାନେ ବହୁତ ହଇରାଣ କରୁଛି ଯୁଆଡ଼େ ଯାଉଛି ସେ ଟୋଟାଲ୍ ଛାଡ଼ୁନାହିଁ ଖାଲି ଯିଆଡ଼େ ହେଉଛି କାନ୍ଦି କାନ୍ଦି ଦେଖେ ମୁଁ ଆସିଲି ମୋ ପଛ ପଛ ଚାଲିଛି ଗ୍ରିଲ୍ ପାଖକୁ ଆଉ ସାଙ୍ଗମାନେ ଏଇଠି ବାଇକ୍ ଛିଡ଼ା ହେଇଛି ବାଇକ୍ଟାର ଅବସ୍ଥା ନାହିଁ ଦେଖନ୍ତୁ କେମିତି ଯାଇଛି ଧୂଳି ମୂଳି କାଦ ଏଇ ଆମ ନଙ୍ଗୁଳି ବାବା ଏଇଠି ଠିଆ ହେଇଛନ୍ତି ତିତି ପକେଇଲେ ଚାଲ ଚାଲ ପୋଲିସ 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 ଗାଦି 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 କରିକି ଆଜା ଘରକୁ ଯିବୁ ନା ଆଜା ଘରକୁ ଦେଖ ଦେଖ ବାପା ଦେଖୁଥିବେ ସାଙ୍ଗମାନେ ସେ କେବଳ ସେ ଗ୍ରିଲ୍ଟା ଖୋଲିକି ମାରୁଛୁ ବନ୍ଦ କରୁଛୁ ଆଉ ସାଙ୍ଗମାନେ ଗାଡ଼ିଟା ତ ଅବସ୍ଥା ଦେଖିଦେଲେ କେମିତି ଆଉ ଜୟସ୍ମିତା ବାଲ୍ଟି ନେଇକି ଧୋଉଛନ୍ତି କାଇଁ ଦେଖିବା ଚାଲନ୍ତୁ ଯଦି ଧୋଇଲେ ଶ୍ୱଶୁର ଘର ଯଦି ନ ଧୋଇଲେ ନିଜ ଘର ବୁଝିଗଲା ଆଉ ସାଙ୍ଗମାନେ ଯଦି ଆମ ସାଥିରେ ମତାମତ ଅଛନ୍ତି ଟିକେ କମେଣ୍ଟ କରିକି ଜଣେଇବେ ଜସ୍ମିତା ଧୋଇଲେ କି ନାହିଁ ହଁ ସାର୍ ମୁଁ ଜଣେଇବି ଆପଣ କମେଣ୍ଟ କରିକି ପଚାରିବେ ମୋତେ ଭାଇ ଧୋଇଲେ କି ନାହିଁ ମୁଁ ଜଣେଇବି ଆପଣ ଧୋଇଛନ୍ତି କି ନାହିଁ ଆଉ ସକାଳୁ ସକାଳୁ ବଡ଼ ଥଣ୍ଡା ଲାଗୁଛୁ ଆଉ ଶ୍ୱଶୁର ଘରକୁ ଟିକେ ବାହାରିଛେ ଆଉ ଶ୍ୱଶୁର ଘରେ କ'ଣ ହେଉଛି ନ ହେଉଛି ସେଇଟା ତ ଦେଖେଇବା ଟିକେ ମୋର କମଜୋରୀ ଅଛି ମୋତେ ନର୍ଭସ୍ ରୁହେ ଶ୍ୱଶୁର ଘର ପାଖର ଆଉ ମୁଁ ଦେଖେଇ ପାରିବିନି ସେଇଟା ଜସ୍ମିତା ବ୍ଲଗ୍ ମାଧ୍ୟମରେ ଦେଖେଇବେ ଆଉ ଚାଲନ୍ତୁ ଆଉ ଏବେ ଜସ୍ମିତା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ ଜସ୍ମିତା ଟିକେ ଲୁଗାପଟା ସବୁ ଉଠେଇବାର ବ୍ୟବସ୍ଥା ରହିଛନ୍ତି ଆଉ ସାଙ୍ଗମାନେ ଦାଢ଼ି ଫାଡ଼ି ଟିକେ ବଢ଼ିଗଲା ଆଉ ଟିକେ କାଟିକୁଟା ଦେଇକି ଆଉ କାଟିବା ଟିକେ କାଟିକୁଟା ଦେଇକି ଶ୍ୱଶୁରଘରକୁ ଗମନ କରିବା ତାପରେ ରାସ୍ତାରେ କ'ଣ ହେଉଛୁ ଦେଖେଇବି ଆପଣଙ୍କୁ ଆଉ ଶ୍ୱଶୁର ଘର ବଞ୍ଚିଲା ପରେ ଜସ୍ମିତା ତାଙ୍କର କଣ୍ଟିନ୍ୟୁ କରିବେ ଚାଲନ୍ତୁ ସାଙ୍ଗମାନେ ଦାଢ଼ିଟା ଟିକେ କାଟିବ ସାଙ୍ଗମାନେ ଆଜି ଦେଖୁଛେ ସକାଳୁ ସକାଳୁ ବାହାର ଭ୍ୟୁ ଏଠି ସବୁ ଜିନିଷପତ୍ର କାଣ୍ଡି କରିଦେଇଛି ବାଲ୍ଟି ବସିଛି ଏଠି ଚୁଲି ଆଉ ଖରା ସେପଟେ ଆସି ଯାଇଛି ଚାଲିବା ଚାଲନ୍ତୁ ଟିକେ ଛର ହେଇଆସି ଗାଡ଼ିଟା ଧୋଇବି ଗାଡ଼ି ବସିବ ନେବନି କେତେ ଜଣ ଛରଉଛ ରାସ୍ତାରେ କିଛି ଗାଡ଼ି ଧୋଇବା ନାହିଁ ଏଇ ଦୋକାନ ଅଭାବ ନାହିଁ କିଛି ପଇସାଟା ଦଉଛୁ ମୁଁ ସେ ଦେବି ନା ମୁଁ ଦେଇଦେବି ବାପ ଘର ପାଖରେ ଧୁଆ କରି ମାରିଦେ ଗାଡ଼ି ଏପରିକି ଆଣିଲନି କେନି ବଢିଆ ଗାଡ଼ିରେ ବସିକି ଛରେଇଲେ ନାକଲେ ଆଉ ଜଲ୍ଦି ଜଲ୍ଦି ଛରଉବ 10ଟା ହେଲାଣି ବାପା କହିଦିଅ ସାଙ୍ଗମାନେ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ମୁଁ ମାମୁଁ ଘରେ ଯାଇକି ପହଞ୍ଚିଲା ପରେ ମୋ ଅବସ୍ଥାରେ କିସ ହେଉଛୁ ପୁରା ହାଲତ ଖରାପ ମୋତେ କେହି ଯାଇ ଇଏ ଧରୁଥିବ ସିଏ ଧରୁଥିବ ସିଏ ଧରୁଥିବ ଇଏ ଧରୁଥିବ ମୁଁ ତଳେ କେଇ ବେଳେ ଖେଳିତେ ପାଇବିନି କହିଲି ମୋତେ ଭାରି ଇରିଟେଟ୍ ଲାଗେ ଆଉ ସାଙ୍ଗମାନେ ଦେଖିପାରୁଥିବେ ଏବେ ଗାଧୁଆ ଗୁଦି ସରିଗଲା ଆଜି ଗାଧୁଆ ଗୁଦି ସରିଗଲା ଆଉ ଦାଢ଼ି ବି ଛର ଟିକେ ଦାଢ଼ିଟା ଟିକେ ବଢ଼ିଯାଇଥିଲା କାଟାକୁଟି ସରିଗଲା ପୁରା ଫିଟିଂ ଫାଟିଂ ହେଇଗଲେ ଯେଉଁ ବାହାରି ପୁରା ରେଡ଼ି ଚାଲନ୍ତୁ ଶ୍ୱଶୁର ଘର ଗମନ କରିବା ଆଉ ଶ୍ୱଶୁର ଘର ବ୍ଲଗ୍ଟା କେମିତି ରହୁଛୁ ଆଜି ବ୍ଲଗ୍ ମାଧ୍ୟମରେ ଦେଖିପାରିବା ଚାଲନ୍ତୁ ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ ବ୍ଲଗ୍ ମଜା ଆସିବ କଣ୍ଟିନ୍ୟୁ କରନ୍ତୁ ଆଉ ସାଙ୍ଗମାନେ ହଁ
ଆଉ ସେୟାର ସବସ୍କ୍ରାଇବ୍ ଲାଇକ୍ ଟି କରିବେ ଆଉ ଭିଡ଼ିଓ କମେଣ୍ଟ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି କରିବେ। ଚାଲ ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଆମେ ଏବେ ବାହାରି ବୁଲାକି ରେଡ଼ି ହେଇଗଲୁ, ଚାଲିଲୁ ମାମୁଁ ଘର ନା କି। ଆଉ ଏପଟେ ଜସ୍ମିନା ତାଙ୍କର ଚାବି ପକାଉଛନ୍ତି ତା ପଛଆଡ଼େ ଦେଖିପାରୁଥିବେ। ଆଉ ଚାବି ପକେଇ ଆମେ ଏବେ ଚାଲିଲୁ ପୁରା କଣ୍ଟିନ୍ୟୁ। ଏ ବାପା କାନ୍ଦିବା ଆରମ୍ଭ କଲେ, ନା ନା ଏଇ ଯେ କଥା ହାନା କରିଥାନ୍ତି ଟିକେ କଥା ହାନା କଥା। ଆଉ ସାଙ୍ଗମାନେ ଆମେ ଫାଇନାଲି ଆସିକି ଏଠି ଦେଖ ଶାଳବଣୀ ବ୍ରିଜ୍ ଉପରେ ଆସିକି ପହଞ୍ଚିଲୁ। ଏପଟେ ରାସ୍ତା ଦେଖିପାରୁଥିବେ ଜସ୍ମିନା ଏପଟେ ପଛପଟେ ଛିଡ଼ା ହେଇଛନ୍ତି। ଆଉ ଶ୍ୱଶୁର ଘର ଜର୍ଣ୍ଣିଟା କେମିତି ରହୁଛି ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ ଦେଖିବା। ସାଙ୍ଗମାନେ ଫାଇନାଲ ଆମେ ଆସିକି ଗଡ଼ଦୋଳିଆ ଛକରେ ପହଞ୍ଚିଯାଇଛେ। ଆଉ ଶ୍ୱଶୁର ଘର ପାଇଁ ମିଠା କିଛି ନେବାର ଅଛି। ଆଉ ଜସ୍ମିନା ବି ଛିଡ଼ା ହେଇଛନ୍ତି ପାଖରେ ଦେଖିପାରୁଛି, ପୁଅ ଶୋଇଯାଇଛି ଆଉ ଛକାପଡ଼ା। ଚାଲନ୍ତୁ ଟିକେ ମିଠା ମିଠା କିଣିକୁଣା ଦେଇକି ଶ୍ୱଶୁର ଘର ପହଞ୍ଚିବା। ଆଉ ଟାଇମ୍ ଗୋଟେ ହେଇଗଲାଣି, ଆଉ ଶ୍ୱଶୁର ଘର ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ଆମେ ପହଞ୍ଚିବା ବୋଲି। ନେଇ ନୁଆଇ ଘରେ ପହଞ୍ଚିବା, ମିଠା ନେଉଛି କି ମିକ୍ସଚର ନେଉଛି, ପଇସା ପହଞ୍ଚିବା ନାଗି ସେମାନେ କହୁଛନ୍ତି ମିକ୍ସଚର ନେଇକି ଆସିବା ପାଇଁ। ଚାଲନ୍ତୁ ମିକ୍ସଚର ଉଠିକି କ'ଣ ନେଇକି ଯିବା, ଯାଇ ଘରେ ପହଞ୍ଚିବା। ଧଙ୍ଗଲା ବାପା ପୁରା ବାଇକ୍ରେ ପୁରା ଶୋଇଯାଇଥିଲି ନା, କୁରକୁରି ନେବାକୁ ତା ନାଁ କୁରକୁରି ନେବା ନା ସାଙ୍ଗମାନେ। ଫାଇନାଲି ସବୁ ଜିନିଷପତ୍ର କିଣାକିଣି ସରିଗଲା, ଏବେ ଜସ୍ମିନ ତାଙ୍କ ପୁଅ ନା କି ଦେଖିପାରୁଥିବେ କୁରକୁରି କିଣିବା ନାଗି ଠିଆ ହେଇଛନ୍ତି। ବାପା କୁରକୁରି ନେବ କୁରକୁରି କୁରକୁରି କରୁଛ, ସବୁ କିଣାକିଣି ସରିଗଲା। ଜସ୍ମିନା ପଛରେ ଠିଆ ହେଇଛନ୍ତି। ଆଉ ଆଉ ବାକି ରହିଲା ଏଠୁ 2-3 କିଲୋମିଟର ଅଛି, ଚାଲନ୍ତୁ ଜର୍ଣ୍ଣି ଯାଇ କରିକି ଘରେ ପହଞ୍ଚିବା। ଫାଇନାଲି ଆମେ ଆସିକି ଗଡ଼ଦୋଳିଆ ଟୁଏଲ୍ ଗେଟ୍ ପାଖରେ ପହଞ୍ଚିଗଲେ। ସାଙ୍ଗମାନେ ଦେଖିପାରୁଥିବେ ଆଉ ଏଇଟା ଶ୍ୱଶୁର ଘରକୁ ରାସ୍ତା, ଏଇଟା ଟିକେ ବୁଲି ବୁଲି ଆସିବା। ଚାଲନ୍ତୁ ସାଙ୍ଗମାନେ ଶ୍ୱଶୁର ଘରେ ପହଞ୍ଚି ଆସିଲେ, ଜୟସିନ୍ଦାଙ୍କ ଘରେ ପହଞ୍ଚି ଆସିଲେ। ଶ୍ୱଶୁର ଘର କହିଲେ ଟିକେ ଅଲଗା ଅଲଗା ହେଇଯାଉଛୁ, ଜୟସିନ୍ଦାଙ୍କ ଘର ପାଖାପାଖି ହେଇଗଲେ। ଚାଲନ୍ତୁ ଟୁଏଲ୍ ଗେଟ୍ ବୁଲିଯିବା, ତାପରେ ଦେଖିବା କ'ଣ ହେଉଛି। ଆଗ ଫାଇନାଲି ସାଙ୍ଗମାନେ ଆସିକି ଜୟସ୍ମିତା ଆସିକି ତାଙ୍କ ଘର ପହଞ୍ଚିଗଲେ। ଆଉ ଛୁଆ ଆସିକି ତା ଆଈ ପାଖରେ କାଖ ହେଇ ସାରିଲା। ଚାଲନ୍ତୁ ସାଙ୍ଗମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଜର୍ଣ୍ଣି ରହୁଛି ଦେଖିବା। ଜୟସ୍ମିତା ଘର ପହଞ୍ଚିଗଲେ, ବ୍ୟାଗ୍ ପତ୍ର ସେ ମୁଁ କିନ୍ତୁ ବାନ୍ଧିକି ଆଣିନି ଆମ ଘରୁ, କିନ୍ତୁ ସିଏ ଜୟସ୍ମିତା ତା ଘର ପହଞ୍ଚିଗଲା ବୋଲି ସେ ଆଗେ ସବୁ ଜିନିଷପତ୍ର କାଢି ମାଆକୁ ନେଇକି ଦେଲେ। ଚିନ୍ତା କରୁଥିବ କିଏ ଭଳିଆ ଲୋକ ଇଏ। ଆଉ ଏଥର ଆସିବ ଚକୋଲେଟ୍ ଦେନେ ସବୁ ଯିବ, ନହେଲେ ସେ ଖାଲିଟାରେ ଯିବ ନା, ନହେଲେ କାଖ କରିବ କେଲ କରିବ ସେ ଖାଲିଟାରେ ନା, ସେ ନିହାତି ସେ ଚକୋଲେଟ୍ ଗୋଟେ ନବ, କୁରକୁରି ଗୋଟେ ନେଲା ପରେ ଯିବ ନା କି ବାପା। ସେ ମନେ ପକଉଛୁ କି ଗୋଟେ ଦେଖିଥିନି ମକର ସଂକ୍ରାନ୍ତିରେ ଝିଅ ଆସିଥିଲା ବାପୁଙ୍କୁ ମଟନ ଖାଇଥିଲେ, କିନ୍ତୁ ଝିଅ ଆସିକି ନିଜେ ରାନ୍ଧୁଛି ମଟନ। ଚାଲନ୍ତୁ ଜୟସ୍ମିତା କେମିତି ମଟନ ରାନ୍ଧୁଛନ୍ତି ତାଙ୍କ ଘରେ ଆସିବା ଦେଖନ୍ତୁ ସାଙ୍ଗମାନେ। ଯେହେତୁ ଭାଉଜ ମାନେ ଆସିନାହାନ୍ତି ସେ ମଟନ ନିଜେ ରାନ୍ଧି ପଡ଼ୁଛନ୍ତି, ଠିକ ଅଛି। ଆଉ ସାଙ୍ଗମାନେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ମଟନ ଜସିନା ପୁରା ତାଙ୍କ ଘରେ ରାନ୍ଧିବାରେ ବ୍ୟସ୍ତ ରହିଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ ମଟନଟା କେମିତି ହେଉଛି ଜଣେଇବେ, କିନ୍ତୁ ଖାଇବା ଆମେ ସାଙ୍ଗମାନେ ସେମିତି ଟେଷ୍ଟଟା ଜଣେଇବେ କେରେ ଦେଖିଲେ ମଟନ ବନ୍ଧା ଦେଖିଲେ ଜାଣିବ। ଗୋଟେ ଗୋରୁ ବେପାରୀ ଏପଟେ ଆସୁଛ ଦେଖିପାରୁଥିବେ, ଆସିଲେ ଘରକୁ ଆଉ ଖାଲି ଘର ପଡିଛି, ଆଣିକି ରଖି ଦେଇଗଲା ମଟନ, ତମେ ଆସିବ ରାନ୍ଧିବ ଖାଇବ ଖାଇବ। ଆମ କଟିଆ ବାପା ତାର ଆଈ କତିରେ ବସିକି ପୁରା କାଖ ହଉଛୁ, ବାପା କାଖ ହଉଛୁ ନା ଆଈ କତିରେ ସେମାନେ ଦେଖିପାରୁଥିବେ ଗୋରୁ ବେପାରୀ ଆମର ଗୋଟେ, ଯଦି କାହାରେ ଜର୍ସି ଗାଈ ଏକା କିଣିବାର ଅଛି ଆଗକୁ କଣ୍ଟାକ୍ଟ କରିବ। ମଟନ ଆଜି ନାଗଲା ଏଠି ପାଖରେ, ଏଠି ସାନଶଳା, ଏଇଟା ସାନଶଳା ମାନେ ଗୋରୁ ବେପାରୀ
ଆଉ ଏଇଟା ବାହାସ ଆଉନାହାନ୍ତି, ଶଳା ଭାଉଜ ଗୋଟେ ଗୋଟେ ଆସିଲେ ସିନା ଫ୍ରି ହବ ଟିକେ, କିନ୍ତୁ ଶଳା ଭାଉଜ ନାହାନ୍ତି। ଆଉ ଜସିନ୍ଦା ନିଜେ ତାଙ୍କ ଘର କରୁଥିଲେ, ଫେରେ ଏଠି ଆସି କରିକି ତାଙ୍କର ଖାଉଛନ୍ତି ଆଉ ମଟନ ମଜଲେ। ସାଙ୍ଗମାନେ ମଟନଟା ଖାଇଦେବା, ଖାଇକି ସାରିକି ଦେଖିବା କ'ଣ ହେଉଛି, ଆଜି କେମିତି କ'ଣ ଟେଷ୍ଟ କରୁଛନ୍ତି ଜସିନ୍ଦା ରାନ୍ଧିଛନ୍ତି। ଚାଲନ୍ତୁ ଫାଇନାଲି ସାଙ୍ଗମାନେ, ମଟନ ତ କିଆ ହେଲା ଦେଖିପାରିଲେ, ଆଉ ମଟନ ବହୁତ ଭଲ ଥିଲା। ଆଉ ଏବେ ସାଙ୍ଗମାନେ ଆମେ ଚାଲିଲେ, ଜସ୍ମିନ୍ଦା ପୁଅ ଘର ରହିବି, ତାଙ୍କ ରେଟ୍ ରହିବେ, ମୁଁ ଚାଲିଲି ଘରକୁ, ସେମାନେ ଯାଇ କାଲି ପହଞ୍ଚିବେ। ଜସ୍ମିନ୍ଦା ପୁରା ରେଡ଼ି ଅଛନ୍ତି, ପୁରା ଖୁସି ଅଛନ୍ତି, ତାଙ୍କ ବାପାଙ୍କର ରହିବ ନା ସେ ଆଜି, ଆଉ ପୁଅକୁ ଦେଖିପାରୁଥିବେ। ହଁ ତା ମାମୁଁ ମାନେ କେତେଦିନ ମ୍ୟାରେଜ୍ କରୁନାହାନ୍ତି, ଆଉ ସେ ଝାଡ଼ୁ ମାରିଥିବେ, ପୁରା ଝାଡ଼ୁ ମାରିବା ରହିଛି। ହଁ ସାଙ୍ଗମାନେ ଏବେ ଆମ ଘରକୁ ବାହାରିଲେ, ଚାଲନ୍ତୁ ଘରେ ପହଞ୍ଚିକି କଥା ହେବା।